ପିଏମ୍ ଶ୍ରୀ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଦୀପ୍ତ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପର୍ବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, 11 ନଂ ୱାର୍ଡର କାଉନସିଲର ଲକ୍ଷ୍ମୀପ୍ରିୟା ଦଳେଇ, ରାଜନୀତିଜ୍ଞ ତଥା ସମାଜସେବୀ କରୁଣାକର ଦଳେଇ, ବିକାଶ ପୁହାଣ ଏବଂ ଖଚସ୍ଖା ଶିକ୍ଷା ସେତୁର ସଭାପତି କୃଷିଦା ବେଗମ ପ୍ରମୁଖ ଅତିଥିମାନଙ୍କ ଆଗମନ କୁନି କୁନି ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ଭରିଦେଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ସାଫଲ୍ୟ ମଣ୍ଡିତ ହୋଇଥିଲା। ଆଜି ଯେଉଁ ପିଏମ୍ ଶ୍ରୀ ସୁଲକ୍ଷଣା ଦେବୀ ହାଇସ୍କୁଲରେ ପିଲାଙ୍କର ଖଡ଼ି ଛୁଆଁ ଆରମ୍ଭ ହେଲା, ଏଇଟା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ଏଇଟା 11 ନମ୍ବର ୱାର୍ଡରେ ଏହି ହାଇସ୍କୁଲଟି ଯାଉଛି। ବହୁତ ଖୁସି ଅନୁଭବ ଲାଗିଲା। ଆଉ ଛୋଟ ଛୁଆମାନଙ୍କର ଆଜି ଯେଉଁ ଖଡ଼ି ଛୁଆଁଇକି ତାଙ୍କୁ ଆଜି ପାଠ ପଢ଼ା ଆରମ୍ଭ କରାଗଲା। ଆଉ ନମସ୍କାର। ଆଜି ଯେଉଁ ପିଏମ୍ ଶ୍ରୀ ସୁଲକ୍ଷଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରବେଶ ପଥ ଉତ୍ସବ ପାଳନ କରାଯାଉଥିଲା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଯେ ଖଡ଼ି ଛୁଆଁ ପ୍ରୋଗ୍ରାମ, କୁନି କୁନି ପିଲାମାନେ ଅଛନ୍ତି, ସେଥିପାଇଁ ଆଜି ଏ ଖଡ଼ି ଛୁଆଁ ପ୍ରୋଗ୍ରାମ ଚାଲିଥିଲା ଏ ସ୍କୁଲରେ। ଆମର ଜିଲ୍ଲା ସ୍ତରୀୟ ବି ବିଭିଆଇ ସ୍କୁଲରେ ସେଠି ପ୍ରୋଗ୍ରାମ ହେଇଥିଲା। ସେଠି ହେଇକି ସେଠି ବି ଆଜି ଗୋଟେ ରଥ ବାହାରିଛି। ସେ ରଥ ଯିବ, ପ୍ରତ୍ୟେକ ପଞ୍ଚାୟତ ଆଡ଼େ ଯିବ, ସବୁଆଡ଼େ ଯାଇକି ଗୋଟେ ଆୱାରନେସ୍ ହେବ। ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, କେମିତି ଆସିକି ଖଡ଼ି ଛୁଇଁକି ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ଆଜି ବି ଏ ପ୍ରୋଗ୍ରାମଟି ଆରମ୍ଭ ହେଇଛି।